ଜମିଟା ଚୋରି ହୋଇଗଲା। ଆମେ ଆସିଥିଲୁ ଜମି କିଣିବା ପାଇଁ, ଜମି ରେଜିଷ୍ଟ୍ରେସନ ହୋଇସାରିଲା ପରେ ଆମେ ଆସିଥିଲୁ ମିଠା ଦୋକାନକୁ, ଷ୍ଟେସନ ଆମର ଜଳସ୍ତର ହାଟ ଛକ ମିଠା ଦୋକାନ ହେଲା ନାଁ ତାର ଜଗଦ୍ଧାତ୍ରୀ ମିଷ୍ଟାନ୍ନ ଭଣ୍ଡାର। ତେଣୁ ଆମେ ସେଇଠି ଜଷ୍ଟ ଗାଡ଼ି ପାର୍କ କରିକି ବସିଛୁ, ଫେର ତାପରେ ବ୍ୟାକ୍ କଲୁ, ଦୁଇ ମିନିଟ୍ରେ ଗାଡ଼ିରୁ ଡିକି ମାନେ ଇଏ ଡିକି ଭାଙ୍ଗିକି ଦୁର୍ଘଟଣା ହେଲା। ଆମେ ଇଏ ରେଜିଷ୍ଟ୍ରି ଅଫିସକୁ ଯାଇଥିଲୁ, ଜମି ବିକ୍ରି କରିକି ପଇସା ଆଣିଥିଲୁ, ତେଣୁ ଆମେ ବାଇକ୍ରେ ମିଠା ଦୋକାନ ପାଖରେ ବାଇକ୍ ଠିଆ କରିଥିଲୁ। ତେଣୁ ଆମେ ମିଠା ଖାଇ ଆସିକି ଗାଡ଼ି ଦେଖିବାକୁ ଆମେ ସେଇଠି ସଂଖ୍ୟା ଜମି ବିକ୍ରି କରି ଆମ ଘର ଅସୁବିଧା ଯୋଗୁଁ ଜମି ବିକ୍ରି କରିଥିଲୁ ଆଉ।